चबीश अंकर भितर मंगलवार से दिन में चैत्र मासर मध्य से दिन सैन्यटी आसवे ओडिशा मध्य पशे भयंकर हम केत ना जितेबले युद्ध भारत को ग्रास कर पृथ्वीपाई तेरह मस हम भयंकर खायाक पाइबे मरीज परिस्थित भयंकर हम परमाणु बोमा हेब परीक्षा पृथ्वी होब विवस्त शिखा शिशिर मसने पश्चिम देश में भूमिकम्प हम जान बैश भारत दीप लिभिज पृथ्वी हम गोलगुंडा हाते धरी खंडा मदन भूसुंडा माति गंडा गंडा तेईस अंकर ओडिशा प्रदेश हो जलगह चबीश अंकर गुपत माराणी शुण विनतार माल तेज दर्शक बंधु मो हाथ में आपण मैंने देखुंते गोटे पुस्तक जार ना रही मालिका सिद्ध उत्कले अनंत प्रकाश 2014 तेब यही पुस्तकटी आपण मैंने आगुरी देखी मालिका वर्णित भक्त श्री हरिहर दास को आम भेटी मालिका वर्णित षोलमंडल षोलमंडल मध्य अन्यतम माँ बिरजामंडल माँ बिरजामंडल अन्यतम भक्त श्री हरिहर दास को आम जब भेटी बाबा सहित आलोचना समय यही पुस्तक विषय आम आलोचना करूँ खाली से नुहे बाबा आहरी पुस्तक गोटे लिस्ट देते सब पुस्तक नाम कह तेज गोटी पुस्तक नाम कहूँ से 1999 to 2021 महापुरुष अकाट्यवाणी ते बाबा से पुस्तक कही कौन कौन सब घटा जा कौन कौन सब घटी जा 1999 to 2021 आबा अंकगणना बिल्कुल सटीक परिचय देता से पुस्तक गोटी गोटी करी अंक जहाँ बाबा से पुस्तक प्रतिपादन करस्तक लिखी जाती गोटी गोटी कर सबू ठीक सब्यस्त होता सत्य सब्यस्त होता तेरे बाबाकर रिसर्च पक्षर थी जड़े महानुभव नाम बाबा से भिडर मैं विशिष्ट ज्योतिर्विद मालिका गवेषक श्री प्रदीप पाणी से ना नहीं तेरे दीर्घ दिन धरी घूरी बुलूला सत्यभंज से ही महानुभव खोज में आम आज पहुँची जाइ श्री प्रदीप पाणी बासभवन में सीधा कैमरा फ्रेम देखु नना को नना आप स्वागत करुच नना मुझे आप विषय जाना पाई श्री हरिहर दास गोटे जिनस मोर आप बुझार अच्छे ये पुस्तक 1999 to 2021 जो अंक गणना सब होती आपण रिसर्च मुताबिक सब अंक गणना हो तेब 2021 पारी कर 2019 को धरमी 2019 आम पिछा छाड़ूना 2019 फनी साइक्लोन आम देखल स्पीड था 220 किलोमीटर पर आवर मालिकार लेखा था मोर कल्प बट जे भांगी पकाइब जहाँ लेखा था से आला तापर 2020 कथा तो न कह भल खाली आम नुहे पूरा विश्व देखला महामारी 2021 भी महामारी तार तांडव जारी रखला बर्तमान शुणा जा जून कल आस चतुर्थ लहर जून चतुर्थ लहर तो सीता बाटर अच्छी देखा जाए सी कौन तांडव रचे एपटे आरंभ हो गला युद्ध लेखा था चलना यहाँ चल कौन लेखा था 22 अंक बाहर 24 अंके प्रवेश तेणु आम भारत वर्ष पाली पड़ 24 मसीह आरंभटा 22 अंक बाहर 24 अंके प्रवेश 22 अंक बाहर 24 अंक प्रवेश तेणु 22 मसीहा 22 अंक जदि धरा जाए तो यू बाहर 24 भारत वर्ष को माड़ बस ग्रासब तेणु बाहर दर्शक बंधु नना सहित कथा हो नना सीधा मारे मास्टर स्ट्रोक कहले 22 बाहर 24 आरंभ भारत वर्ष युद्ध देखा जा 2024 मसीह 24 कौन हम 24 अंकर भितर मंगलवार से दिन में चैत्र मासर मध्य से दिन सैन्यटी आसवे ओडिशा मध्य पशे कौ सैन्य आस विदेशी सैन्य विदेशी सैन्य किए कौ देश 8 8 8 त्रिगुण से भेट चीना चतुर्वेदी तले अच्युत पुराण च्युत हो कर मारे कपड़े 8 8 8 तीन गुण से 2024 8 3 24 चीना चतुर्वेदी तले चीन देशर सैन्य जलपथ दे पशे हाँ ओडिशा रे जलपथ दे पशे पुरी ठार कि बाटरे पुरी ठार हाँ जलपथ दे हाँ जलपथ दे पशे तो पूर्व भारत अन्य प्रथम कथा मुझे आमे विज्ञ नुह अच्युत वचन को आमे
ଅନୁଭବ କରି କିଛି କହୁଛୁ। ଆପଣ ତ କହୁଛନ୍ତି ଆପଣ ବିଜ୍ଞାନ ହନ୍ତି ବହିରେ ଯାହା ଲେଖା ହେଇଛି ଆପଣଙ୍କ ରିସର୍ଚ୍ଚ ମୁତାବିକ ଆମେ ସବୁ ଗୋଟି ଗୋଟି ସତ ହେଇଛି। ତେଣୁ ଇଏ ବାଣୀ ହେଉଛି ତାଙ୍କର, ଇଏ ବାଣୀ ହେଉଛି ତାଙ୍କର, ଆମେ ଜ୍ଞାନୀ ବୋଲଉଛୁ ତାଙ୍କ ବିଦ୍ୟାକୁ ଧରିକିରି। ତେଣୁ ଏଥିରେ ଆମର କିଛି ଫୁଟାଣି ନାହିଁ। ହୁଏତ ଆମେ ଅନୁଭବ କରି କହୁଛୁ, କିଛି ବି ଏପଟ ସେପଟ ହେଇଯାଇପାରେ। ସେଥିପାଇଁ ବି କ୍ଷମା, ଯେଉଁମାନେ ଦେଖିବେ କ୍ଷମା ଦେବେ। ଆମେ ଅନୁଭବ କରୁଛୁ, ଜୋଖ ଲଗେଇଛୁ, ସ୍ୱର ଲଗେଇଛୁ, ଠିକ୍ ଜାଗାରେ ବାଜିପାରେ ନ ବାଜିପାରେ, ପୁଣି ବି ସ୍ୱର ବାଜି, ଯଦି ନ ବାଜିଲା ପୁଣି ସେ ଅଙ୍କର କ'ଣ ସମସ୍ୟା ରହିଲା ତାକୁ ଆମେ ଆଉଥରେ ଗବେଷଣା କରିବୁ। ଅଙ୍କ ସତ୍ୟ, କାରଣ ବିଭିନ୍ନ ପ୍ରକାର ଅଙ୍କ ରହିଛି, ଯୁଗାବ୍ଦ, ଖ୍ରୀଷ୍ଟାବ୍ଦ, ଶକାବ୍ଦ, ସ୍ୱାଧୀନତାବ୍ଦ, ବୁଝିଲେ କି, ମହାପୁରୁଷଙ୍କ ଧରା ଯେଉଁ ଅଚ୍ୟୁତ ଯେବେ ଜନ୍ମ ହେଲେ ତାଙ୍କ ଜନ୍ମଠାରୁ ଗୋଟେ ଅଙ୍କ ଗୁପ୍ତରେ ଅଛି। ସ୍ୱୟଂ କଳ୍କିରାମ ଯିଏ ଜନ୍ମଗ୍ରହଣ କରିଛନ୍ତି ତାଙ୍କ ଜନ୍ମଠାରୁ ଗୋଟିଏ ଅଙ୍କ ଗୁପ୍ତରେ, ବିଭିନ୍ନ ପ୍ରକାର ଅଙ୍କ ଅଛି। ସେ କେଉଁ ପ୍ରକାର ଅଙ୍କକୁ ବେଶ କରି କହିଛନ୍ତି ସେ ବି ସୂଚାଇଛନ୍ତି। ସବୁ ପ୍ରକାର ଅଙ୍କକୁ ତୁମେ ବିଚାର କରି ଠିକ୍ ବସାଣ କରି ମନମୁନ ଚୈତନ୍ୟ ଏକାଠି କରି କହିବ। ତେଣୁ ସେଇଟା ଅନୁଭବର କଥା। ନନା, ଆପଣଙ୍କ ସହିତ ତ ଆମ ଟିମ୍ ଦେଖା କରିବାକୁ ବହୁତ ବ୍ୟଗ୍ର ଥିଲା, ବହୁତ ଖୋଜିଛୁ ଆମେ ଆପଣଙ୍କୁ, ଶେଷରେ ଆପଣଙ୍କ ଠିକଣା ପାଇଲୁ। ବହୁତ ପ୍ରଶ୍ନର ବାଣ ଅଛି ଆପଣଙ୍କ ପାଇଁ। ହଁ, ଆମ ଚ୍ୟାନେଲ ତରଫରୁ ପ୍ରଶ୍ନ ବାଣ ବୋଲି କହିବିନି, କ୍ଷମା ଚାହିଁବି। ଅନେକ କିଛି ପ୍ରଶ୍ନ ଅଛି ଆମ ଦର୍ଶକ ବନ୍ଧୁମାନଙ୍କର ଆପଣଙ୍କ ପାଇଁ। ଆରମ୍ଭ କରୁଛି ଗୋଟି ଗୋଟି କରି। ଆମେ ଯାହା କିଛି ଅଳ୍ପ ବହୁତ ଅନୁଭବ କରିଥିବୁ କରିଥିବୁ ସମୁଦ୍ର ଭଳିଆ ତ ପଡ଼ିଛି, ରେଣୁ ମାତ୍ର ଅନୁଭବ। ଆପଣ ରେଣୁ ମାତ୍ର ଆପଣ କହୁଛନ୍ତି, ତେଣୁ ଯାହା ଧନୁ ଜୋକିଛନ୍ତି, ନାଇଁ ନାଇଁ ତୀର ମାରିଛନ୍ତି, ନାଇଁ ତୀର ଠିକ୍ ଜାଗାରେ ବାଜିଛି ମଧ୍ୟ। ତେଣୁ ଯାହା ଅନୁଭବ ଅଛି ତାହା କହିବୁ, ଈଶ୍ୱରଙ୍କ ଇଚ୍ଛା, ସିଏ ଲେଖିଛନ୍ତି ତାଙ୍କ କଥା ସିଏ ବୁଝିବେ, ଆମେ ଅନୁଭବରେ କହିବୁ, ଯଦି ବା କିଛି ଭୁଲ ଥାଏ କ୍ଷମା ଦେବେ ପ୍ରଭୁ। ନାଇଁ ନିଶ୍ଚିନ୍ତ, ଆପଣଙ୍କ ଆଶୀର୍ବାଦ ଆମର ଏକାନ୍ତ କାମ୍ୟ। ହଁ, ଯୁଦ୍ଧର ବର୍ତ୍ତମାନ ନାହିଁ ନଥିବେ ବିଭୀଷିକା। ହଁ, ଦଶ ଦିନ ବର୍ତ୍ତମାନ ଚାଲିଛି, ତ ଏଇଠି ଇଏ ପ୍ରାୟ ମୁଁ ଭାବୁଛି ଇଏ କିଛି ଦିନ ପାଇଁ ଥମିଯିବ। ଭୟଙ୍କର ହେବ କେତେବେଳେ ନା, ଯେତେବେଳେ ଯୁଦ୍ଧ ଭାରତକୁ ଗ୍ରାସ କରିବ। ତେଣୁ ଇଏ ହେବ କେତେ ଦିନ ନା, 13 ମାସ ହେବ ଭୟଙ୍କର ଭାରତ ପାଇଁ, ପୃଥିବୀ ପାଇଁ 13 ମାସ ହେବ ଭୟଙ୍କର ପୃଥିବୀ ପାଇଁ, ପୃଥିବୀ ପାଇଁ ତା ଭିତରେ ଭାରତ ରହିବ, ତା ଭିତରେ ଭାରତ ରହିବ 13 ମାସ। ଯେଉଁ ଭୟଙ୍କର ମାନେ ଭୟଙ୍କର ଅର୍ଥଟା ଆପଣ ଶବ୍ଦଟା ଆପଣ କାହିଁ ପ୍ରୟୋଗ କଲେ ଭୟଙ୍କର କାହିଁ ହେବ ନା, ଇଏ ଯୁଦ୍ଧ ଶେଷବେଳକୁ ଯେତେବେଳେ ପୃଥିବୀ ସାରା ପରିବ୍ୟାପ୍ତ ହେବ, ବୁଝିଲେ କି, ବିଭିନ୍ନ ପ୍ରକାର ଭୟଙ୍କର ଅସ୍ତ୍ର ମରାଯିବ, ଲୋକ ସବୁ ବିକଳ ହେବେ, ଖାଇବାକୁ ପାଇବେନି, ମରିଯିବେ, ପରିସ୍ଥିତି ଭୟଙ୍କର ହେବ। ତେଣୁ ସେଇଟା 13 ମାସେ ରହୁଛି। ପରମାଣୁ ବୋମାର ମଧ୍ୟ ପ୍ରୟୋଗ ହେବ, ପ୍ରୟୋଗ ହେବ। ହାଡ଼ିଦାସ ତାଙ୍କ ମାଳିକାରେ ଲେଖିଛନ୍ତି, କ'ଣ ଲେଖିଛନ୍ତି, ପରମାଣୁ ବୋମା ହେବ ପରୀକ୍ଷା, ପୃଥିବୀ ହୋଇବ ବିଭତ୍ସ ଶିଖା ଲେଖିଛନ୍ତି। ହଁ, ଅଣୁ ପରମାଣୁର ପରୀକ୍ଷା ହେବ, ପରମାଣୁ ବୋମା ହେବ ପରୀକ୍ଷା, ପୃଥିବୀ ହୋଇବ ବିଭତ୍ସ ଶିଖା, ପୃଥିବୀ ବିଭତ୍ସ ଶିଖା ହୋଇବ। ସବୁ ଜିନିଷ ତ ମୁଣ୍ଡରେ ଧର କହିବନି, କଥା ଆକାରରେ କହିଯାଉଛି ମାଳିକାଞ୍ଜ ହାଡ଼ିଦାସ ତାକୁ ଲେଖିଛନ୍ତି। ହାଡ଼ିଦାସ ଲେଖିଛନ୍ତି, ଏମିତି ଶବ୍ଦ ପୁରା ପ୍ରୟୋଗ ହେଇଛି। ହଁ, ପରମାଣୁ ଏ ଶବ୍ଦ ଅଛି। ହଁ, ଅଣୁ ପରମାଣୁ ଶବ୍ଦ ପ୍ରୟୋଗ ଅଛି, ଆପଣ ଦେଖିବେ ସେ ହାଡ଼ିଦାସ ମାଳିକା, ସ୍ୱତନ୍ତ୍ର ହାଡ଼ିଦାସ ମାଳିକା, ବା 12 ଅଙ୍କ ସମ୍ବନ୍ଧରେ ଲେଖିଛନ୍ତି, 13 ଅଙ୍କ ସମ୍ବନ୍ଧରେ ଲେଖିଛନ୍ତି, 13 ଦିନିଆ ଯେ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, 13 ଲକ୍ଷ ହାଣ ଖାଇବେ ବେର ବୀର, 13 13 8 ହେତୁରେ ଧର, ଏତେ କ'ଣ ରହିଲା ରହସ୍ୟ, 13 ଦିନିଆ ଯେ ପକ୍ଷ ହୋଇବ, 13 ଦିନିଆ ପକ୍ଷ ପୃଥିବୀ ପୃଷ୍ଠରେ ଚାଲିବ, ପ୍ରତି 5000 ବର୍ଷରେ ଥରେ 13 ଦିନିଆ ପକ୍ଷ ପଡ଼େ, ଏବଂ କେତେ ଥର ପଡ଼ିଯାଏ, 1962 ମସିହାରେ ଆଷାଢ଼ ମାସ 13 ଦିନିଆ ପକ୍ଷ ପ୍ରଥମ ପଡ଼ିଥିଲା, ସେଇଠୁ ଆରମ୍ଭ ହୋଇଗଲାଣି। ତେଣୁ 23 ଥର 13 ଦିନିଆ ଯେ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, 23 ଥର 15 ଦିନିଆ ପକ୍ଷରୁ କ୍ଷୟ ଯାଇ 23 ଥର 13 ଦିନିଆ ପକ୍ଷ ପଡ଼ିବ, ଏ ଯାଏଁ ପଡ଼ି ଚାଲିଛି, ଯେଉଁଦିନ ଯାକେ 13 ଦିନିଆ ପକ୍ଷ ପଡ଼ି ଚାଲିଥିବ, ଯେଉଁଠୁ ଆରମ୍ଭ ହେଲା ସେଇ ଯାଙ୍କେ ବିପଦ ଏବଂ ପ୍ରଭୁଙ୍କ ଲୀଳାଖେଳା ବୋଲି ବୁଝିବାକୁ ହେବ। ତେଣୁ ଅନେକ ଥର ଘଟିଗଲାଣି, ଯେଉଁ ବର୍ଷ ମୀନ ଚଳନୀ ଚଳନ ହୋଇଥିଲା 1996 ମସିହା, ସେ ବର୍ଷ ବି 13 ଦିନିଆ ପକ୍ଷ ପଡ଼ିଥିଲା, ବୁଝିଲେ କି, 1962 ମସିହାରେ ଅଷ୍ଟକୁଟ ଗ୍ରହ ଯୋଗ ଫେବୃଆରୀ ମାସରେ ପଡ଼ିଥିଲା ଏବଂ 13 ଦିନିଆ ପକ୍ଷ ପଡ଼ିଥିଲା, ସେଇଠୁ ସୂଚାଇଲା ପ୍ରଭୁଙ୍କର ଲୀଳାଖେଳା 62 ମସିହାରୁ। ଏବେ ନୁହଁ, ଚାଲିଛି ବିଧୁପାତ ସବୁ ଚାଲିଛି, 13 ଦିନିଆ ପକ୍ଷ ପଡ଼ିବ, ଆଗକୁ କେବେ ପଡ଼ୁଛି, ଆଗକୁ ପଡ଼ିବ ପଞ୍ଜିକା ଅନୁଯାୟୀ, ଆମେ ତ ଆଉ ସିଦ୍ଧାନ୍ତି ନୁହଁ, ସବୁ ପଞ୍ଜିକାରେ ଆସିବ, ଆପଣଙ୍କର ନେଟ୍ ଚେକ୍ କଲେ ଆସିବ, ପଞ୍ଜିକା ଚେକ୍ କଲେ ଆସିବ, 13 ଦିନିକିଆ ପକ୍ଷ ଅନେକ ଥର ପଡ଼ିଗଲାଣି, ବହୁତ ଥର ପଡ଼ିଗଲାଣି, ଆଚ୍ଛା ବହୁତ ଥର ପଡ଼ିଗଲାଣି, ପୁଣି 13 ଦିନିଆ ପକ୍ଷ ମୀନ ଶନି ଚଳନରେ ପଡ଼ିଯାଇପାରେ 1996 ମିଶ୍ରା 25
ଆପଣଙ୍କର 1925 ମସିହା ମାର୍ଚ୍ଚ ମାସରେ ମୀନସ ନିଯୋଗ 2025 ମସିହା ମାର୍ଚ୍ଚ ମାସରେ ମୀନସ ନିଯୋଗ ଏଥରକ ପଡ଼ିବ। ଆର୍ଥରକ ପଡ଼ିଥିଲା ଫେବୃଆରୀ 21 କୋହିନୁର ପଞ୍ଜିକା, କେତେକ ନେଟ୍ରୁ ଚେକ୍ କଲାବେଳକୁ ଫେବୃଆରୀ 14-15 ଯେଉଁଗୁଡ଼ାକି ସେଇଟା ପଡ଼ିଥିଲା ବୁଧବାର, କୋହିନୁର ପଞ୍ଜିକା ପଡ଼ିଥିଲା ବୁଧବାର ଦିନ ରାତ୍ର ପୁହା ରାତ୍ର 4:00 ଗୁରୁବାର ପ୍ରବେଶ ହେଉଛି। ଏବଂ ଆପଣଙ୍କର ନେଟ୍ରେ ମୁଁ ଯେଉଁ ଦେଖିଥିଲି କେତେକ ଯେଉଁ ଲାହିରି ଆପଣଙ୍କୁ ଯେଉଁ ଲାହିରି ପଞ୍ଜିକା ନେଟ୍ରେ ଦେଖିଥିଲି ଚେକ୍ କରିକିରି ସେ ଯେଉଁଟା ଅନଲାଇନ୍ରେ ସେଇଟା 14-15 ତାରିଖକୁ ଗୁରୁବାର ସରିଯାଉଛି, ଶୁକ୍ରବାର ଆରମ୍ଭ ହେଉଛି ସେଇ ପିରିୟଡ଼ରେ ପଡ଼ିଥିଲା। ମୁଁ 3 ଖଣ୍ଡେ ପଞ୍ଜିକା ସେଇ ବୁଧବାର ସେ ସମୟରେ କ'ଣ ହେଇଥିଲା, ସେ ସମୟରେ ଆପଣଙ୍କର 1996 ମସିହା ପାଖରୁ ଚାଲିଲା ବିପଦ, ଆପଣ ଜାଣିଥିବେ ବହୁତ ବଡ଼ ବଡ଼ ବିପଦ ହେଇଛି। ଆପଣଙ୍କର ଯେଉଁ ସୂର୍ଯ୍ୟଙ୍କର ତାତି ବଢ଼ିଥିଲା ହେଇନଥିଲା, ଅଜା ଥାଉ ଥାଉ ମରିବ ନାତି ହେଲା କି, ସୂର୍ଯ୍ୟଙ୍କର ତାତି ବଢ଼ିବ ହେଇଥିଲା। ଆର୍ମିନିଆରେ ଗୋଟେ ସେ ଲେଖିଥିଲା ସେ ସମୟରେ ଗୋଟେ ବଡ଼ ଭୟଙ୍କର ଭୂମିକମ୍ପ ହେବ, ଲକ୍ଷାଧିକ ଲୋକ ମରିବେ ଆର୍ମିନିଆରେ, ସେଇଟା ସେ ଯୋଗ ଘଟିଥିଲା ବୁଝିଲେ କି। ତାପରେ 3 ଥୟ ରହିବ, ଥୟ କଲେ କେ କାହାକୁ ରାମଚନ୍ଦ୍ରକୁ ଛାଡ଼ିବ ଲେଖା ଥିଲା, ତେଣୁ 3 ଥୟ ହେଲାନି ବୁଝିପାରୁଛୁ। ସେଇଠୁ ସେ 21 ଅଙ୍କେ ଏହା ସଂଗଠିତ ହେବ ବୋଲି ପଶ୍ଚିମ ଦେଶରେ ଜାଣ, 21 ଅଙ୍କରେ ଏହା ସଂଗଠିତ ହେବ ବୋଲି ଜାଣ, ଭାରତର ପଶ୍ଚିମ ପଟରେ ସଂଗଠିତ ହେବ 21 ଅଙ୍କରେ। ତାପରେ ଲେଖା ଥିଲା 22 ଭାରତ ଦୀପଲି ବିଜିବ, ପୃଥିବୀ ହେବ ଗୋଲଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ସେ ଆଗ ପ୍ରଥମେ ସେତେବେଳେ କହିଥିଲା, ତାକୁ ଆଗ ସୂଚାଇବ, ପ୍ରଥମେ କହିଥିଲା 99 ମସିହାରେ କହିଥିଲା 29 ଅଙ୍କରେ ଗୋଟାଏ ଧୂମକେତୁ ପଡ଼ିବ ପଶ୍ଚିମ ପଟରେ, ସେଇଟା 1999 ମସିହା ଫେବୃଆରୀ ବେଳକୁ ପ୍ରାୟ ପଡ଼ିଥିଲା, ଛାଞ୍ଚୁଣି ଭଳିଆ ଗୋଟାଏ ମାସେ କାଳ ପଡ଼ିଲା। କେଉଁଠି ପଡ଼ିଥିଲା, ଆମର ପୃଥିବୀକୁ ଦେଖାଯାଇଥିଲା, ଗବେଷଣା କରି ଦେଖନ୍ତୁ ସତ୍ୟ ଦିନେ ନୁହଁ ଏକ ମାସ ଠିକ, କିନ୍ତୁ ବର୍ତ୍ତମାନ 2019 ମସିହାରେ ସେମିତି କିଛି ପଡ଼ିନାହିଁ ସେ ଯେଉଁ 1900। ତାପରେ 20 ମସିହାରେ ଯେଉଁ 99 ବାତ୍ୟା ହେଇଗଲା, 20 ମସିହା ବହୁତ ବିବ୍ରତ ବହୁତ ଭୟଙ୍କର ବି ରହିବ ବୋଲି କହିଲା ହେଇଥିଲା 99 ବାତ୍ୟା ପରେ। ତାପରେ 21 ଅଙ୍କେ ଶିଶିର ମାସରେ ପଶ୍ଚିମ ଦେଶରେ ଭୂମିକମ୍ପ ହେବ ଜାଣ, ଯେଉଁ ଲେଖିଥିଲା 21 ଅଙ୍କରେ, ଯେଉଁଟାକି 26 ଡିସେମ୍ବର 2001 ଗୁଜୁରାଟରେ ଭୟଙ୍କର ଭୂମିକମ୍ପ ହୋଇଥିଲା। ଏବଂ ନରେନ୍ଦ୍ର ମୋଦି ସେ ସମୟରେ ପୃଥିବୀର ବହୁତ ବିଭୀଷିକା ଆମେ ସବୁ ଭୁଲିଗଲେଣି, ଆଉ ତା'ର ଟେମ୍ପରଟା ଲାଗୁନି ଭୁଲିଗଲେଣି। ଆମେରିକା ଆଫଗାନିସ୍ତାନ ଉପରେ ଆକ୍ରମଣ କଲା ବୁଝିଲେ କି, ସେ ଭୟଙ୍କର ଦଙ୍ଗା, ତେଣୁ ସେ ଲେଖିଥିଲା 22 ଭାରତ ଦୀପଲି ବିଜିବ, ପୃଥିବୀ ହେବ ଗୋଲଗୁଣ୍ଡା, ପୃଥିବୀରେ ଗୋଲଗୁଣ୍ଡା ହେଇଗଲା ବହୁତ ମଲେ ସବୁ। 23 ଅଙ୍କରେ ଓଡ଼ିଶା ପ୍ରଦେଶ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପ୍ତ ମାରେଣୀ ଶୁଣ ବିନତାର ବାଳ, 23 ଅଙ୍କରେ ଓଡ଼ିଶାକୁ ଏକ ମାସ ଧରି ବନ୍ୟା 25 ଜିଲ୍ଲକ ହେଇଥିଲା। ଆମେ ଆମେ ଏଇଠି ଏ ମନ୍ଦିରରେ ମାସେ ପାଣି ରହିଲା, ଏଇ ମନ୍ଦିରରେ ମାସେ ପାଣି ରହିଲା, ଆଣ୍ଠୁଏ ପାଣିରେ ପଶିକିରି ଆମେ କରୁ, ମାସେ 25 ଜିଲ୍ଲାକୁ ହୋଇଥିଲା ସେଭଳି ବନ୍ୟା, ବେଣାଚର ଧୋଇ ହେଇଗଲା, ଖାଇବାକୁ ପାଇଲୁନି ଆମେ, ମୋର ଆଜ୍ଞା 20 ମାଣେ ବିଲ। ତେବେ ଦର୍ଶକ ବନ୍ଧୁ, ନନା ଯେଉଁ ମନ୍ଦିର କଥା କହୁଛନ୍ତି, ବର୍ତ୍ତମାନ ଆମେ ଆସି ଅଛେ ପାରାଦୀପ ଠାରୁ ଠିକ 15 ପଛକୁ, ଏଇଟା ଗୋଟେ ଇଣ୍ଟେରିୟର ଏରିଆ, ଗୋଟେ ଗ୍ରାମାଞ୍ଚଳ ଏରିଆ, ତାର ଭିତରେ ଆମେ ଅଛେ ନନା ସେଇ ମନ୍ଦିର କଥା କହୁଛନ୍ତି ଯେଉଁଠି ଏକ ମାସ ଧରି ପାଣି ପଶିକି ରହିଥିଲା, ଏଇଟା କେଉଁ ମସିହା କଥା କହୁଛନ୍ତି, 2003 ମସିହା, ତାର ରେକର୍ଡ ଖେଳନ୍ତୁ, ଏକ ମାସ ବନ୍ୟା ହେଇଛି ଭୁଲିଗଲେଣି, 3 ହେଇଥିଲା, 6 ବି ଭୟଙ୍କର ବନ୍ୟା ହେଇଥିଲା, କିନ୍ତୁ 3 ବହୁତ ଦିନ ରହିଲା, 6 ବନ୍ୟାଟା 5-7 ଭିତରେ ଛାଡ଼ିଗଲା, 3 ଗୋଟିଏ ମାସ 25 ଜିଲ୍ଲାକୁ ସେ ବନ୍ୟା ହେଇଥିଲା, ସବୁ ନଦୀ ବଢ଼ି ଯାଇଥିଲେ 3 8 ବି ହେଇଥିଲା, ମହାନଦୀ କେବଳ ବଢ଼ିଥିଲା, 11 ହେଇଥିଲା ମହାନଦୀ ବି ବଢ଼ିଥିଲା, 14 ହେଇଥିଲା ମହାନଦୀ ବଢ଼ିଥିଲା, 14 ଆମର ଏଠି ବନ୍ଧ ଭାଙ୍ଗିନଥିଲା। ତାପରେ ଏବେ ଗୋଟାଏ ମଝିରେ ଗୋଟାଏ ହେଇଥିଲା ଯେ ସେ ସେତେ ଆଉ ବୁଝିଲେ, ତେଣୁ ଏଠୁ 99 ମସିହା ପାଖରୁ ବିତ୍ପାତ ଆଜ୍ଞା ଚାଲିଛି, 99 2003 ବିତ୍ପାତ ଭୟଙ୍କର, ବେଣାଚର ଧୋଇ ହେଇଗଲା ଆଜ୍ଞା ବୁଝିଲେ କି। ସେ କହିଲା 23 ଅଙ୍କରେ ଓଡ଼ିଶା ପ୍ରଦେଶ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପ୍ତ ମାରେଣୀ ଶୁଣ ବିନତାର ମାଳ, ହଠାତ୍ ଆସିବ ଗୁପ୍ତରେ ମାରିବ, 2004 ଡିସେମ୍ବର 26 ବୁଝିଲେ କି ରବିବାର ସୁନାମି, ପୃଥିବୀର ଅନେକ ଦେଶକୁ ସେଇଟା ସଂଗଠିତ ହେଇଥିଲା, ମିଥୁନ ମାସରେ ଲେଖିଥିଲା, ମହି ହେବ ଜରାଗ୍ରସ୍ତ, ବିଂଶ ବେନି ନବ ସମୀର ସଂଯୋଗ, ବାସୁକି ଯେ ଅସ୍ତବ୍ୟସ୍ତ,
ବାର ବାର କରି ମଥା ହଲାଇବ ନ ସହିବ ଧରଣୀ ଭାରା ସ୍ଥାନେ ସ୍ଥାନେ ଜଳ ଉତ୍ପାଦ ହୋଇବ ପ୍ରାଣୀ ହୋଇଯିବେ ସାରା ବିଂଶ ବେନିନବ ସମୀର ସଂଯୋଗ ବିଂଶ କୋଡ଼ିଏ ବେନିନବ ଅଠର ଅଠତିରିଶ ସମୀର ହେଲା ପଞ୍ଚପବନ ପାଞ୍ଚ ଅଠତିରିଶ ପାଞ୍ଚ ତେୟାଳିଶ ତେଣୁ ଦିବ୍ୟସିଂହଦେବ ମହାରାଜାଙ୍କର ତେୟାଳିଶ ଅଙ୍କରେ ଇଏ ସଂଗଠିତ ହୋଇଥିଲା ପୃଥିବୀ ବାସୁକି ଯେଉଁ ଧରିଛି ପୃଥିମାକୁ ହଲିଗଲା ସବୁଆଡ଼େ ଚହଲିଗଲା ଭୟଙ୍କର ତ ଇଣ୍ଡୋନେସିଆରେ ହେଲା ନା କ'ଣ ଭାରତ ବର୍ଷରେ ବାଙ୍ଗାଲୋର ଫାଙ୍ଗାଲୋର ପାଞ୍ଚ ସାତ ହଜାର ଲୋକ ମରିଥିଲେ ଶ୍ରୀଲଙ୍କାରେ ମରିଥିଲେ କୋଡ଼ିଏ ଲକ୍ଷ ଲୋକ ଆଣ୍ଡାମାନ ସରକାର ହିସାବ ଅଢ଼େଇ ଲକ୍ଷ ତିନି ଲକ୍ଷ କିନ୍ତୁ କୋଡ଼ିଏ ଲକ୍ଷ ଲୋକ ମରିଛନ୍ତି ହିସାବ ନାହିଁ ଆପଣ ଠିକ୍ କହିଲେ ବୁଝିଲେ କି ତେଣୁ ସେ କହିଲା ଚବିଶ ଅଙ୍କରେ ଗୁପ୍ତ ମାରାଣୀ ଶୁଣବିନ ତାର ତେଇଶ ଅଙ୍କରେ ଓଡ଼ିଶା ପ୍ରଦେଶ ହେବ ସେଟାକୁ ଲେଖିଥିଲା ଗୁପ୍ତ ମାରାଣୀ ପୃଥିବୀ ପାଇଁ ସେଟା ହେଲା ଶୁଣ ପଚିଶ ଠାରୁ ଅଣତିରିଶ ମଧ୍ୟ ପ୍ରମାଦ ଅଛି ଅପାର ଅଣତିରିଶ ଅଙ୍କ ଗଲେ ହୋ ଗରୁଡ଼ ତେଣିକି ଭଲ ସଂସାର ପୁଣି ଆସୁଛି ତେଣିକି ଭଲ ସଂସାର ଲେଖିଲା ତେଣୁ ଏଟାକୁ ଧରାଯାଉଛି ଏଇ ପ୍ରକାରେ କିନ୍ତୁ ବର୍ତ୍ତମାନ ମୁଁ ଅନେକ ମାଳିକା ଗବେଷକ ମୁଁ ଶୁଣିଛି ଆପଣଙ୍କ ଚ୍ୟାନେଲରେ କହିଲେ ଯେ ଆପଣ ଆମ ଚ୍ୟାନେଲ ଦେଖନ୍ତି ହଁ ଆପଣଙ୍କ ଚ୍ୟାନେଲର ପଚାଶ ଷାଠିଏ ଖଣ୍ଡେ ମୁଁ ଦେଖିଛି ଏବେ କାଲି ବି ଦେଖୁଥିଲି ପହରଦିନ ବି ଦେଖିଛି ଚେକ୍ କରୁଛି ଆପଣଙ୍କର କେଉଁଦିନ କ'ଣ ନୂଆ ନୂଆ ଆସୁଛି କ'ଣ ଆପଣଙ୍କର ମତ କ'ଣ ଆପଣ ବଢ଼ିଆ ବଢ଼ିଆ ଆପଣଙ୍କ ସମ୍ବନ୍ଧରେ ତ ଅଛି ବୃହସ୍ପତି ଅଂଶେ ଜନ୍ମ ହୋଇବ ସତ୍ୟାନନ୍ଦ ନାମ ତାର ହଁ ପ୍ରଭୁଙ୍କ ଛାମୁରେ ଗ୍ରହଣ ହୋଇବ କହିବ ଯୋଗ ବିଚାର ଆପଣ ସେ ଯୋଗ ଗୁଡ଼ାକ ବାହାରି କରିସାରିଲେ ଯାଇ ପୁଣି ପ୍ରଭୁଙ୍କୁ ଯେତେବେଳେ ଭେଟିବେ ପ୍ରଭୁ ଉଦୟ ହେଇକିରି ସେ କ'ଣ କରୁଛନ୍ତି ସେ ମୁଁ ଆଜି ସେତେ ବଡ଼ ଅବସର ଆମକୁ ବୋଧେ ମିଳିବ ନା ନା ନାଇଁ ମିଳିବନି ପୁଣି ଆସିଲା କେଉଁଠୁ ଆସିଲା ନା ଆମ ନାମ କେଉଁଠି ଆମେ ମାଳିକାରେ ଦେଖିନୁ ଆମେ ସାଧାରଣ ନାଇଁ ନାଇଁ ଆପଣ ତେଣୁ ଆମ ନାମ କେଉଁଠି କିନ୍ତୁ ମୁଁ ଦେଖିଛି ମୁଁ ଅନୁଭବ କରୁଛି ସତ୍ୟ ତ ଈଶ୍ୱରଙ୍କ ଇଚ୍ଛା ଯାହା ଥିବ ଆପଣଙ୍କ ନାଁ ସତ୍ୟଭଞ୍ଜ ସତ୍ୟାନନ୍ଦ ଭଞ୍ଜ ତେଣୁ ସିଏ ଅଛି ଏ ଜିନିଷ ଶିବକଳ୍ପର ଚତୁର୍ଦ୍ଦଶ ବାବା ଆମେ ପୁରା ଯାହା କହନ୍ତି ଅଧମ ଆମେ ତେଣୁ ଏସବୁ ଯୋଗ ଆପଣ ପ୍ରଭୁଙ୍କ ଛାମୁରେ ହଉ ଆପଣ ଯେଉଁ ଯୋଗ ସବୁ କହୁଛନ୍ତି ପ୍ରଭୁଙ୍କ ପାଇଁ ହିଁ କରୁଛନ୍ତି ଏଇଟା ପ୍ରଭୁଙ୍କ ପାଇଁ କାମରେ ଆସିବ ପ୍ରଭୁ କ'ଣ ରାମଚନ୍ଦ୍ର ଜନ୍ମ ହୋଇଥିଲେ କୃଷ୍ଣ ଜନ୍ମ ହୋଇଥିଲେ କର୍ମ କରୁଛନ୍ତି ବିନା କର୍ମରେ କ'ଣ ଅଚାନକ କିଏ ବାହାରି ପାରିବ କର୍ମ କରିବାକୁ ପଡ଼ିବ କର୍ମ କରିବାକୁ ପଡ଼ିବ ତେଣୁ ଗୋଟେ ସାର ସିଏ ଯେଉଁ କର୍ମ କରୁଛନ୍ତି ତାଙ୍କୁ ଜାଣିନାହାନ୍ତି ତାଙ୍କ ପାଇଁ ଲୋକ କର୍ମ କରୁଛନ୍ତି ଏତେ ମହାପୁରୁଷମାନେ ଜନ୍ମ ହୋଇଛନ୍ତି ସମସ୍ତେ ତାଙ୍କ ପାଇଁ କର୍ମ କରୁଛନ୍ତି କିନ୍ତୁ କେହି ଚିହ୍ନାନ୍ତି ଯେତେବେଳେ ଚିହ୍ନିବେ ଯେତେବେଳେ ସତ୍ୟ ସମ୍ପୂର୍ଣ୍ଣ ଆସିବ ଅସତ୍ୟ ଘୁଞ୍ଚିଯିବ ସେତେବେଳେ ଚିହ୍ନିବେ ତା'ର ସ୍ୱତନ୍ତ୍ର ଆଗରୁ ଚିହ୍ନିଦେଲେ ସବୁ ଅସୁ କୃଷ୍ଣ କ'ଣ ସେତେବେଳେ କିଏ ମାନୁଥିଲେ ନାଇଁ ବହୁତ ବି କୃଷ୍ଣ ବୋଲି ନିଜକୁ କହୁଥିଲେ ତେଣୁ ସେ ଅଚ୍ୟୁତାନନ୍ଦ କହିଛନ୍ତି ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ ସପ୍ତ ତିଳଚିହ୍ନ କପାଳେ ତେବେ ପରତେ ଯାଇ ସପ୍ତ ତିଳଚିହ୍ନ କପାଳେ ତେବେ ପରତେ ଯାଇ ସପ୍ତ ତିଳଚିହ୍ନ କ'ଣ କପାଳରେ ସାତଟା କଳା ଚିହ୍ନ ଥିବ ସତ୍ୟ ଏଇଟା ନୁହଁ ତାର କ'ଣ ଅର୍ଥ କ'ଣ ତାର ଅର୍ଥ ହେଉଛି ଯେ ଆପଣଙ୍କର ଯେଉଁ ଆପଣଙ୍କର ରହିଛି ମାର୍ଗ ସବୁ ଯୋଗ ସାଧନାର ମାର୍ଗ ବୁଝିପାରୁଛୁ କି ସେସବୁ ଯୋଗ ସାଧନାର ମାର୍ଗର କଥା ସିଏ ସିଏ ତ ଅଲଗା କଥା ତେଣୁ ତାକୁ ଆପଣ ଲୟ ଲଗେଇଲେ ଚିହ୍ନିବେ ନା ଆଉ କ'ଣ ଏମିତି ଚିହ୍ନେଇଦେବ ଯାଇକି ତୁମେ ପ୍ରଭୁଙ୍କୁ ମାଡ଼ି ବସିବ ପାଦରେ ଧନୁହୁଳ ଚିହ୍ନ ଥିବ ଲେଖା ଅଛି ପାଦରେ ଗୋଟେ ସ୍ୱତନ୍ତ୍ର ଏମିତି ଧନୁ ଚିହ୍ନ ଥିବ ତାକୁ ପୁଣି ଚିହ୍ନିବାକୁ ପଡ଼ିବ ନା ଆଉ ବୁଝିପାରୁଛନ୍ତି ସିଏ ତ ଅଲଗା ହଁ ତାର ସଙ୍କେତ ଅଲଗା ସିଏ ସବୁ ଅଲଗା ସେଭଳି ବିଶେଷ ଧରଣର ବ୍ୟକ୍ତି ସେ ଲୋକକୁ କେମିତି ଚିହ୍ନିବ ନା ଗୁରୁ କଷଟି ପଥରରେ କଷିବ ଗୁରୁ କରିବ ସେ ଯେଉଁ ଜିନିଷ ଦେବେ ତାକୁ ଯେତେବେଳେ ଲୟ ଲଗେଇବ ଇଏ ଲୋକ କିଏ ଜାଣିବ ନହେଲେ ତା ପ୍ରଭୁଙ୍କୁ କ'ଣ ଚିହ୍ନି ହେବ ବ୍ରହ୍ମରୁଚି ସେ କହିଲା ଜଗତେ ପଡ଼ିବ କଷଣ ବହୁତ ଜାଗି ବେଶେ ଶୂନ୍ୟବାସୀ ଜୟ ଜୟ ବାନା ଜଗତେ ଉଡ଼ିବ ଯଜ୍ଞ କରୁଥିବେ ବସି ଯାଜପୁର ସ୍ଥାନ ଜମ୍ବୁଦୀପା ମହି ଯଜ୍ଞ ସ୍ଥାନ ହେବ ସେଇ ଜାଣିଥାଅ ବାବୁ ଜନ୍ମ ବ୍ରହ୍ମ ଋଷି କରିବେ ସେ ଯଜ୍ଞ ତହିଁ ତେଣୁ ଜମ୍ବୁଦୀପା ମହିରେ ଯାଜପୁର ସ୍ଥାନ ଜମ୍ବୁଦୀପା ଆମର ଭାରତବର୍ଷ ଏସିଆ ମହାଦେଶ ହିଁ ଜମ୍ବୁଦୀପ ଜମ୍ବୁଦୀପର ଭାରତବର୍ଷସ୍ଥ ଉତ୍କଳ ପ୍ରଦେଶରେ ଯେଉଁ ଯାଜପୁର ସ୍ଥାନ ଅଛି ସିଏ ଗୋଟେ ବିରାଟ ଯଜ୍ଞ କରୁଥିବେ ସେ ପୁରୁଷ ଯିଏ ଅନନ୍ତ ପୁରୁଷ ଯିଏ ବୁଝିଲେ କି ଭୀମ ଭାଇ ଲେଖିଛନ୍ତି ଆପଣଙ୍କର ଇଏ ଲେଖିଛନ୍ତି ଅଚ୍ୟୁତାନନ୍ଦ ଲେଖିଛନ୍ତି ଶେଷଦେବ ପୁଣି ଯଜ୍ଞ କରିବେ ଯଜ୍ଞ କରିବେ ସେ ବୈରାଗ୍ୟ ଭାବେ ବାଳକ ସ୍ତ୍ରୀ ବୃଦ୍ଧ ଜନ ମେଳେ ଅନ୍ନ ଭୁଞ୍ଜୁଥିବେ ରହି ଯଜ୍ଞଶାଳେ ଶେଷ ଦେବ ଯଜ୍ଞ ଏମନ୍ତ ହେବ ଘୃତ ନଦୀ ନଦୀ ଏକ ଯେ ବହିନ ଯିବ ଯିଏ ଯଜ୍ଞ କରୁଥିବେ ଘିଅର ନଈ ବହିଯିବ ହଁ ବାଳକ ସ୍ତ୍ରୀ ବୃଦ୍ଧ ଜନକ ମେଳରେ ସିଏ ବସିକିରି ଯଜ୍ଞ ଯିଏ କର୍ମ କରୁଥିବ ସିଏ ହିଁ ଅନନ୍ତ ସମସ୍ତେ କହିଦେଲେ ସେଇ କର୍ମ ଯିଏ କରୁଥିବ ସବୁ ଯାହା ଲେଖା ହେଇଛି ହଁ
केन्द्रापड़ा ठारबरु मो स्थान स्थान लीला जे से लीला करी से हम ना जे न करी भुवनेश्वर खंडगिरी बसिले कह मोर सी हम हम ना से पुरुष जन्म होश्चिंत ता कर्म करुच्ची समयानुक्रम से धरा पड़ब यही मालिका शुद्ध उत्कले अनंत प्रकाश 2014 को जब 10 पढ़ीदे संपूर्ण अनुभव कर सत कथ बहुत बढ़िया कथ कहे तेज दर्शक बंधु सत्यवन चैनल महाखोज आसीए आम टीम बर्तमान पहुँची नना पाखे नना के कष्ट पाई सहज छाड़बुन मालिकार कौन रही गवेषणा गोटी गोटी करी पचारि बुझु तेरे ये पुस्तक आपण देखुंत मो हाथ में जार ना रही मालिका सिद्ध उत्कले अनंत प्रकाश 2014 खाली से नुहे नना गोटे जो पुस्तक लिखी है 1969-2021 महापुरुष अकाट्य बाणी जहाँ कही गोटी गोटी सत होता तेरे आगामी अध्याय आम बर्तमान नना पचार बुझु बर्तमान तो चलती 2022 रु कौन रही आगे तेज दर्शक बंधु चली नना सहित आम वार्तालाप कौन रोचे ननाकर मालिका गणना कौन कौच नना तो जहाँ लिखी है 1969-2021 जहाँ कही गोटी गोटी सत होता तेरे बर्तमान 2022 पहुँची जाइए 2022 रु आगे 2029 भितर सब 2022 रु 2029 क्या ये धर्म प्रचार कौन सब घटव ना गोटी गोटी कर कहे ये धर्म प्रचार समय सनातन धर्म प्रचार हम जोड़िए रुंतु पुणी देखा हे आगामी अध्याय जय जगन्नाथ जय पंचशखा।